जय जगन्नाथ केमती अच्छी आशा करছি ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶ୍ରଦ୍ଧା ଆପଣ ସମସ୍ତଙ୍କୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ଆଜିର ଭିଡ଼ିଓରେ ଅଛି ପଖାଳ ଖାଇବା। ପଖାଳର ଯେହେତୁ ଶୀତ ଦିନ ଆସୁଛି ଆପରେ ଆଉ ପଖାଳ ଏତେ ଭଲ ଲାଗିବନି, ସେଥିପାଇଁ ତଥାପି ସେ ଗରମର ଶେଷ ଟାଇମରେ ପଖାଳ ଟିକେ ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ବନା ହେଇଯାଇଛି। ଦେଖନ୍ତୁ ପଖାଳ ସହିତ କ'ଣ କ'ଣ ଖାଇବା ପାଇଁ ଜାଣିଥିବେ। ପଖାଳ ସହିତ ଟିକେ ଦୁଇ ତିନି ପ୍ରକାର ପୋଡ଼ା ଦଳା କି ଛେଚା ଛେଚି ନହେଲେ ଭଲ ଲାଗିବନି। ସେଥିପାଇଁ ଧରିକି ବଜାଉଛି। ଦେଖନ୍ତୁ ଫାଷ୍ଟ ଅଛି ପଖାଳ ସହିତ ଝୁଡ଼ଙ୍ଗ ଭଜା, ତା ସହିତ ସବୁଠାରୁ ଯେଉଁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି କଇଁଥ ଚଟଣି, ସେଇଟା କେବଳ ଏଇ ପଖାଳ ପାଇଁ ସ୍ପେଶାଲ ବନା ହେଇଥିଲା। ତା ସହିତ ଆଳୁ ଚୋଖା ଅଛି। ଦେଖନ୍ତୁ ଆଳୁ ତା ଦେହରେ ମିକ୍ସଚର ଦିଆହେଇଛି, ସାଇଡ଼ରେ ମିକ୍ସଚର ଅଛି, ମିକ୍ସଚର ଲେମ୍ବୁ ଫେମ୍ବୁ ପଡ଼ିକି ବି ଦଳା ହେଇଛି ଆଳୁଟା। ତା ସହିତ ସାଧା ଗୋଟେ ଆଳୁ ବି ଚକଡ଼ା ହେଇଛି, କେବଳ ପିଆଜ ଆଉ କଞ୍ଚା ଲଙ୍କା ଦିଆ ହେଇକି ପୁଅ ପାଇଁ। ତା ସହିତ ଅଛି ଭେଣ୍ଡି ଆଳୁ ଜଷ୍ଟ ଶୁଖିଲା ଶୁଖିଲା ହେଇକି ମସଲା ଦିଆ ହେଇକି ହେଇଛି। ବେଶ ଏତିକି ଅଛି ଖାଇବାରେ। ଯେକୌଣସି ଆଇଟମ୍ ହଉ, ଯେତେ କମ୍ ଆଇଟମ୍ ହେବ ଖାଇବାଟା ସେତେ ସଫିସିଏଣ୍ଟ ହେବ ଆଉ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ ସବୁଠାରୁ ଆ ଭିତରୁ ଆଉ କଇଁଥ ଚଟଣି ଛଡ଼ା ମୋତେ ଆଉ କିଛି ଭଲ ଲାଗୁନି। କଇଁଥ ଚଟଣିଟା ଏତେ ଭଲ ଲାଗୁଥିଲା ଯେ ତା ପାଖରେ ସବୁ ଫେଲ୍ ଥିଲା। ଦେଖନ୍ତୁ ମୁଁ ମାନେ ସବୁ ଥୁଆ ହେଇଛି, କିନ୍ତୁ ମୁଁ କଇଁଥ ଚଟଣିରେ ହିଁ ଖାଇ ଚାଲିଛି। ମୋତେ ବହୁତ ଦିନ ପରେ ଖାଇଲି, ସେଥିପାଇଁ ତା ଟେଷ୍ଟଟା ଏକବାର ପାଟିରେ ଲାଗିଲା ଭଳିଆ ଏକବାର ବଢ଼ିଆ ହେଇଥିଲା। ସେଥିପାଇଁ ମୁଁ ବସିକି ଖାଇବା ଚଲେଇଛି। ମୁଁ ଖାଉଛି, ପୁଅ ଖାଉଛି, ତା ବାବା ଖାଉଛନ୍ତି ବସିକି। ସେଥିପାଇଁ ଆମେ ଖାଇବା ଆରମ୍ଭ କଲୁ। କଇଁଥ ଚଟଣି ଭାତ ଦେଖେଇଲି ତ। ପଖାଳ ମାନେ ଜାଣିଥିବେ ଗରମ ଯେକୌଣସି ସହିତ ଖାଇବା ସହିତ ରୁଟି ଖାଆନ୍ତୁ, ଗରମ ଭାତ ଖାଆନ୍ତୁ, ଯେତିକି ଭାତ ଖାଇବେ ପଖାଳରେ ତା'ଠାରୁ ନିହାତି ଦୁଇଟା ବେଶୀ ଖାଇଥିବେ। କାରଣ ପଖାଳର ମାନେ ଟେଷ୍ଟଟା ହିଁ ସେଇଆ। ଏଇଟା ବାସି ପଖାଳ ନୁହେଁ, ଥଣ୍ଡା ଧରିବନି। ସକାଳେ ରନ୍ଧା ହେଲା ପରେ ପଖାଳ ହେଇଥିଲା। କାହିଁକିନା ବାସି ପଖାଳ ହେଲେ ଯେହେତୁ ମୋତେ ବି ଥଣ୍ଡା ଧରୁଛି, ତା ସହିତ ପୁଅର ବି ଥଣ୍ଡା, ଦେହ ଖରାପ, ସେଥିପାଇଁ ତାକୁ ତ କେବେ ବି ପଖାଳ ଦିଆଯାଇପାରିବନି ବାସି ପଖାଳ। ତେବେ ମୁଁ ଯେବେ ବି ପଖାଳ ବନାଏ ସେଥିପାଇଁ ସଜ ପଖାଳ ସାଙ୍ଗେ ସାଙ୍ଗେ ରୋଷେଇ କରିକି ସକାଳେ ପଖାଳ ଦେଇଥିଲେ ସେଇଆକୁ ହିଁ ଆମର ଖାଆନ୍ତି। କାହିଁକିନା ଆମର ମାଆ ଛୁଆ 3 ଜଣ, ଆମେ ତା ବାବା ଯେଉଁ 3 ଜଣ ବି ଆମେ ରହିଲୁ, ଆମ ସମସ୍ତଙ୍କୁ ଥଣ୍ଡା। ମାନେ ଏମିତି ପଖାଳ କି ବାହାରର କୌଣସି ଜିନିଷ ଖାଇଲେ ବି ଥଣ୍ଡା ଧରିଦିଏ। ପୁଅକୁ ଏମିତି ଗୁପଚୁପ ଫୁପଚୁପ ବାହାରେ ଖଟା ପାଣି ପଦାର ପାଣି ଦିଆ ହେଇକି ବନା ହେଇଥିଲେ ତା ବି ଖାଇଲେ ତାକୁ ଥଣ୍ଡା ଧରେ। ସେଥିପାଇଁ ତାକୁ ଯେତେ ପାର ଘର ଖାଇବା ଦେବା ପାଇଁ ଆଉ ଚେଷ୍ଟା କରୁ, ସବୁବେଳେ ବହୁତ କେୟାରରେ ରଖିବା ପାଇଁ। ସେଥିପାଇଁ ସଜ ପଖାଳ ଆମ ଘରେ ଖିଆ ହୁଏ। ବାସି